କାଳିଆର ଦର୍ଶନ ଟିକକ ମିଳିଗଲେ ଅଧା ଦୁଃଖ ପଳାଏ। ତାକୁ ମନ ପୁରେଇ ଦେଖିଦେଲେ ସେହି ମୁହୂର୍ତ୍ତ ପାଇଁ ଜୀବନରେ ଆଉ କିଛି ଲୋଡ଼ା ନଥାଏ। ହେଲେ ଏହି ବୃଦ୍ଧା ଜଣକ କାଳିଆ ପ୍ରେମରେ ଏମିତି ପଡ଼ିଛନ୍ତି ଯେ ନିଜର ସବୁ କିଛି ଦେଇଦେଇଛନ୍ତି। ବାରିପଦା ସହର ୱାର୍ଡ ନମ୍ବର 25 ସ୍କୁଲ ସାହିର ବନବସିନୀ ବେହେରା ଦୀର୍ଘ 60 ବର୍ଷରୁ ଅଧିକ ସମୟ ଧରି ଏଠାରେ ରହିଆସୁଛନ୍ତି ବନବସିନୀ। ବୟସ 75 ବର୍ଷରୁ ଅଧିକ ହେବ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଘର ଚଳାଇବା ପାଇଁ ମୁଢ଼ି ବାଜି ବିକ୍ରି କରନ୍ତି। ସେହି ପଇସାରେ ଜାଗାଟି କିଣି ଘର କରିଥିଲେ। କେହି ପୁଅ ନାହାନ୍ତି। ଦୁଇ ଝିଅଙ୍କୁ ପାଠଶାଠ ପଢ଼ାଇ ବିବାହ ମଧ୍ୟ କରିସାରିଛନ୍ତି। ଦେହପା ଭଲ ରହୁନଥିବାରୁ ଏବେ ସେ ଝିଅ ପାଖରେ ରହୁଛନ୍ତି। କିଛିଦିନ ତଳେ ସାନ ଝିଅ ସହ ସେ ପୁରୀ ଯାଇଥିଲେ ଜଗା ଦର୍ଶନ ପାଇଁ। ଆଉ ପୁରୀରୁ ଫେରିବା ଦିନଠାରୁ ବନବସିନୀ ଯେମିତି କାଳିଆ ପ୍ରେମରେ ପାଗଳ ହୋଇଯାଇଛନ୍ତି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜର ବାସସ୍ଥାନଟିକୁ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀକୁ ଦାନ କରିଦେଇଛନ୍ତି। ମୁଁ କାଳିଆ ଠାକୁରଙ୍କୁ ତପସ୍ୟା କରିଥିଲି, ଆଗରୁ ବି କହିଥିଲି। ତାପରେ ଯେଉଁ ପୁରୀ ଚାଲିଗଲି, ପୁରୀରୁ ଆସିଲା ସମୟରେ ମୋର ଗୋଟେ କିସ ମନ ହେଇଗଲା, ମୁଁ କାଳିଆକୁ ତ ଦେବି ଆଉ। କାଳିଆ ଠାକୁରଙ୍କୁ ମୋର ସବୁ ମନ ଧନ ଜନ ସବୁକିଛି ଦେଇଦେଲି କାଳିଆକୁ। ସାନ ଝିଅ ଯେତିକି ଭାଗ ହେଇଥିଲା, ଏ କହିଲା ମୁଁ ନେବିନି, ମୋର ଜାଗା ବାଡ଼ି ଅଛି, ମୋର ନେବିନି। ଆଉ ତୁମେ ଯାହା କରୁଛ, ଯାହା ଦେଉଛ ଦିଅ, ମୋର କିଛି କହିବାର ନାହିଁ। ହସି ହସି କରି ମୁଁ ଦେଇଛି, ହସି ହସି ଦେଇଛି। ମୋର ମନଟା ଅନ୍ତରଟା ପୁରା ଯେମିତି ସେ କାଳିଆ ପାଖରେ ଅଛି। ନିୟମ ଅନୁସାରେ ବାପା ମାଆଙ୍କର ସମ୍ପତ୍ତି ଉପରେ ପୁଅ ଝିଅଙ୍କର ଅଧିକାର ରହିଥାଏ। ଯେହେତୁ ବୃଦ୍ଧା ଜଣକ ପୂର୍ବରୁ ଅଧା ଜାଗା ବଡ଼ ଝିଅକୁ ଦେଇଦେଇଥିଲେ, ଆଉ ଅଧା ଜାଗା ଉପରେ ସାନ ଝିଅର ଅଧିକାର ଅଛି। ହେଲେ ମାଆଙ୍କର ଉଚ୍ଚ ଆଶା ଆଗରେ ନିଜର ଭାଗ ପାଇଁ ଚିନ୍ତା ନ କରି ମାଆଙ୍କର ଶେଷ ଇଚ୍ଛାକୁ ପୂରଣ କରିବାକୁ ପ୍ରାଧାନ୍ୟ ଦେଇଛନ୍ତି ଝିଅ। ତା ସହ ମାଆଙ୍କର ଏଭଳି କାର୍ଯ୍ୟ ପାଇଁ ସେ ଭାରି ଖୁସି। ପୁରୀ ଧାମ ବୁଲେଇ ଆଣିଥିଲି, ତାପରେ ମାଆ କହିଲେ ଯେ ମୋତେ କାଳିଆ ଏମିତି କହୁଛି ବୋଲି, ସ୍ୱଇଚ୍ଛାରେ ତୁମେ ଦେଇଦିଅ, ମୋର ଭାଗ ଦରକାର ନାହିଁ, ମୋର ସମ୍ପତ୍ତି ଦରକାର ନାହିଁ, କିଛି ମୋର ଦରକାର ନାହିଁ, ତୁମେ ଦେଇଦିଅ, ତୁମର ଯାହା ଇଚ୍ଛା ତୁମେ କର। ମୁଁ ତାଙ୍କୁ ଛାଡ଼ିଦେଲି, ତୁମର ସମ୍ପତ୍ତି ତୁମେ କରିଥିଲ, ତୁମ ଇଚ୍ଛା ହେଉଛି କୁ ନା, ମୁଁ ଦେଇଦେବି। ମୁଁ କହିଲି ଦେଇଦିଅ, ବହୁତ ଖୁସି ମୁଁ। ଆମେ ଝିଅ ଜ୍ୱାଇଁ ସବୁ ସହମତି ଦେବାରୁ ସେ ଖୁସିରେ ଦେଇଦେଲେ। ଧନ ଦୌଲତ ଲୋଡ଼ା ନାହିଁ, କିଛି ନାହିଁ। ମୋର ମୁଁ ଦରକାର ଯେ ମୋ ମାଆ ମୋତେ ଜନ୍ମ କରିଥିଲେ, ବହୁତ କଷ୍ଟ କରିଛନ୍ତି ସିଏ। ଯେହେତୁ ଛୁଆବେଳୁ ଆମ ବାପା ନାହାନ୍ତି, ମୋ ମାଆ ଷ୍ଟେସନ ବଜାରରେ ମୁଢ଼ି ବିକିକି ସିଏ ମାନେ ଆମକୁ ଚଳେଇଥିଲେ, ପାଠଶାଠ ବି ପଢ଼େଇଛନ୍, ମଣିଷ ବି କରିଛନ୍, ତ ବାହା ଚୁଡ଼ା ବି କରିଛନ୍ତି ଆମକୁ। ସେଇ ଇଏରେ ମୁଁ କହିଲି ଯେ ମୋର କିଛି ମୋ ଧନ ସମ୍ପତ୍ତି ଲୋଡ଼ା ନାହିଁ, କିଛି ନାହିଁ, ମୁଁ ତାଙ୍କ ସେବା କରିବି। ଲାଷ୍ଟ ପର୍ଯ୍ୟନ୍ତ ମୁଁ ତାଙ୍କ ସେବା, ଜ୍ୱାଇଁ ବି ରାଜି। ଏବେ ସିଏ ଉପସ୍ଥିତ ନାହାନ୍ତି, ଗାଡ଼ି ଚଲାନ୍ତି ଡ୍ରାଇଭର, ସିଏ ଭଡ଼ା ଯାଇଛନ୍, ତ ସିଏ ବି ସହମତି ଦେଲେ ଯେ ଆମେ ପୋଷିବା, ଆମର କିଛି ଦରକାର ନାହିଁ, ଆମେ ଆମ ମାଆଙ୍କୁ ପୋଷିବା, ସେବା କରିବା। ସ୍ଥାୟୀ ଘର ନଥିବାରୁ ସଂକୀର୍ତ୍ତନ ମଣ୍ଡଳୀ ନାନା ଅସୁବିଧାର ସମ୍ମୁଖୀନ ହୋଇଥିଲେ। 3 ବର୍ଷ ହେଲାଣି ପ୍ରତ୍ୟହ ସନ୍ଧ୍ୟାରେ ରାସ୍ତାକଡ଼ରେ ବସି ସଂକୀର୍ତ୍ତନ କରିବାକୁ ପଡ଼ୁଥିଲା। ହେଲେ ବନବାସିନୀଙ୍କ ଦ୍ୱାରା ନିଜ ଘରଟିକୁ କୀର୍ତ୍ତନ ମଣ୍ଡଳୀକୁ ଦାନ ସୂତ୍ରରେ ଦେବା ପରେ ଏବେ ଆଉ ହରିନାମ ପାଇଁ ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ବୋଲି କୀର୍ତ୍ତନ ମଣ୍ଡଳୀ ସଦସ୍ୟ ପ୍ରକାଶ କରିଛନ୍ତି। ସମ୍ପତ୍ତି ଥିଲେ ବି ଜଣେ ଦାନ କରିବି କହିଲେ ସେ କରୁନି, କିଛି କରିପାରୁନି, ୟାର କିଛି ନାହିଁ, ସେଇ ଭିତରେ ଦେଇଦେଇଛନ୍ତି। ଏବଂ ତାଙ୍କର ପରିବାର ଫ୍ୟାମିଲିରେ ଅନ୍ୟ ସମ୍ପର୍କୀୟ ଭାଇ ଭଉଣୀ ଝିଅ ଜ୍ୱାଇଁ ଏମାନେ ବି ସେଇଠାରେ ସହମତିଟିଏ ଦେଇଛନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଆମର ପଇସା ପତ୍ର କିଛି ହେବନି, ଦେବା ଦରକାର ନାହିଁ, ମୁଁ ଆପଣଙ୍କୁ କୀର୍ତ୍ତନ ମଣ୍ଡଳକୁ ମୁଁ ଦେବି, ଆଉ ଦେଲା ପରେ ଏଇଟା କୀର୍ତ୍ତନ ସମସ୍ତେ ଆପଣ ଏଥିରେ ସହଯୋଗ କରିପାରିବେ। ଧନ ସମ୍ପତ୍ତି ତ ଅନେକ ଲୋକଙ୍କ ପାଖରେ ଅଛି, କିନ୍ତୁ ତାକୁ ଦାନ କରିଥିବାର ମନୋବୃତ୍ତି ଖୁବ୍ କମ୍ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଆଉ ନିଜର ସର୍ବସ୍ୱ ଦାନ କରିଦେଇଥିବା ବନବାସିନୀ ଭଳି ମଣିଷ ସମାଜରେ ନିଶ୍ଚିନ୍ତ ଭାବରେ ବିରଳ। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।